ନମସ୍କାର, welcome to my YouTube channel Shivshakti Puja Odia. ଆଜି ଆମେ ଜାଣିବା ମହାଦେବ କିଏ। ଭଗବାନ ଶିବ ହିନ୍ଦୁ ଧର୍ମର ପ୍ରମୁଖ ଦେବତାମାନଙ୍କ ମଧ୍ୟରୁ ଜଣେ ଅଟନ୍ତି ଏବଂ ତ୍ରିଦେବ ବ୍ରହ୍ମା, ବିଷ୍ଣୁ ଓ ମହେଶ ତଥା ଶିବ ମଧ୍ୟରେ ମହେଶ ରୂପେ ପୂଜିତ। ତାଙ୍କୁ ସଂହାର ଓ ପୁନର୍ନିର୍ମାଣ ଦେବତା ବୋଲି ମନାଯାଏ। ଶିବଙ୍କର ସଂହାର ନକାରାତ୍ମକ ନୁହେଁ, ବରଂ ସୃଷ୍ଟିରେ ସମତୋଳନ ଓ ନବୀକରଣ ପାଇଁ ଆବଶ୍ୟକ ପରିବର୍ତ୍ତନର ପ୍ରତୀକ। ସେ କରୁଣା, ବୈରାଗ୍ୟ, ତପସ୍ୟା ଓ ଆତ୍ମଜ୍ଞାନର ଆଦର୍ଶ ଭାବେ ମାନନ୍ତି। ଭଗବାନ ଶିବଙ୍କୁ ମହାଦେବ, ଶଙ୍କର, ନୀଳକଣ୍ଠ, ଭୋଳାନାଥ ଓ ଆଦିୟୋଗୀ ପରି ଅନେକ ନାମରେ ଜଣାଯାଏ। ସେ ସତ୍ୟ ହୃଦୟରେ କରାଯାଇଥିବା ଭକ୍ତିରେ ଶୀଘ୍ର ପ୍ରସନ୍ନ ହୋଇଯାଆନ୍ତି। ସେଥିପାଇଁ ତାଙ୍କୁ ଭୋଳାନାଥ କୁହାଯାଏ। ସମୁଦ୍ର ମନ୍ଥନ ସମୟରେ ସେ ବିଷପାନ କରି ସଂସାରକୁ ରକ୍ଷା କରିଥିଲେ ଓ ତାଙ୍କ କଣ୍ଠ ନୀଳ ହୋଇଥିଲା। ସେଥିପାଇଁ ସେ ନୀଳକଣ୍ଠ ବୋଲି ପରିଚିତ ହେଲେ। ତାଙ୍କର ମସ୍ତକରେ ଚନ୍ଦ୍ରମା ଶୋଭା ପାଏ, ଯାହା ଶୀତଳତା ଓ ସମୟର ପ୍ରତୀକ ଏବଂ ତାଙ୍କର ଜଟାରୁ ବହୁଥିବା ଗଙ୍ଗା ପବିତ୍ରତା ଓ ଜୀବନଦାୟିନୀ ଶକ୍ତିର ସୂଚକ। ଶିବଙ୍କ ନିବାସ କୈଳାସ ପର୍ବତ ବୋଲି ମନାଯାଏ। ସେ ଭସ୍ମ ଧାରଣ କରନ୍ତି, ଯାହା ସଂସାରର ନଶ୍ୱରତାକୁ ବୋଧ କରାଏ। ତାଙ୍କ ହାତରେ ତ୍ରିଶୂଳ ଅଛି, ଯାହା ସୃଷ୍ଟି, ପାଳନ ଓ ସଂହାର ତିନୋଟି ଶକ୍ତିର ପ୍ରତୀକ ଏବଂ ଡମ୍ବରୁ ସୃଷ୍ଟିର ନାଦ ଶକ୍ତିକୁ ସୂଚାଏ। ନନ୍ଦୀ ତାଙ୍କର ବାହନ, ଯାହା ଧର୍ମ, ଶକ୍ତି ଓ ଭକ୍ତିର ପ୍ରତୀକ ବୋଲି ମନାଯାଏ। ଭଗବାନ ଶିବ ପାର୍ବତୀଙ୍କ ସ୍ୱାମୀ ଓ ଗଣେଶ ଏବଂ କାର୍ତ୍ତିକେୟଙ୍କ ପିତା। ସେ ଯୋଗ ଓ ଧ୍ୟାନର ଆଦି ଗୁରୁ ଭାବେ ମାନନ୍ତି ତାଙ୍କୁ, ତେଣୁ ତାଙ୍କୁ ଆଦି ଯୋଗୀ ବୋଲି କୁହାଯାଏ। ଶିବଙ୍କ ଉପାସନା ମଣିଷକୁ ଆତ୍ମସଂଯମ, ଶାନ୍ତି ଓ ମୋକ୍ଷ ପଥରେ ପ୍ରେରିତ କରେ। ତାଙ୍କର ଭକ୍ତି ଜୀବନରେ ସମତୋଳନ, ସାହସ ଓ କରୁଣାର ବିକାଶ କରେ। ହର ହର ମହାଦେବ।